ଗ୍ୟାସ୍ ଦେଇଛି ଆମର ସ୍ନାକ୍ସ। ସ୍ନାକ୍ସରେ କ'ଣ କ'ଣ ଅଛି ଦେଖା ଦେଖା সেটা খুলবো পছে দেখা মেন সেটা খুল না। এটা হচ্ছে সমস্যা। এটা মামার, এটা পনির, এটা কে আর এটা হচ্ছে কেক। এটা হচ্ছে কেক, এটা হচ্ছে চাটনি, এটা হচ্ছে টমেটো কেচাপ। ହଉ ନାନୀ ଟିକେ ଖାଇକି ଦେଖା ଦାଦା କେମିତି ଲାଗୁଛି। ଦାଦା ବସ ଦାଦାকে ଦେ ନା ଦେଖୁ ନାଇଁ ନାଇଁ, ଫାଷ୍ଟ ବାଇଟ୍ଟା କୁନି ପାଟିରେ ସେ ପୁଣି କହୁଥିଲା ଦାଦାকে ଦେବ ବୋଲି। ନିଅ ନା ନାଇଁ ତୁ ଖା ନା। ଦାଦା ଖାଉ। ବଢିଆ ହେଇଛି ଟେଷ୍ଟି ହେଇଛି କୁହ ପୁଦିନା ପତ୍ର ଦେଇକରି ଭିତରେ ମସଲାଟା ତିଆରି କରିଛି। ଓ ଚଟଣିଟା ବି ପୁଦିନା ପତ୍ର ମୋ ଭିତରେ ଟିକେ ଦିଅ। ପୁରା ହେଲ୍ଦି ଫୁଡ୍। ପୁଦିନା ଏତେ ବଟ ଖାଇବୁ ଖାନା ଗୋଳେନି Wow!